ପୁରା ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ରଥ ରୋଡ଼, ଲିଙ୍ଗରାଜ ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ରଥ ରୋଡ଼ର ଦୃଶ୍ୟ ପୁରା ଯେଉଁ ଅସରାଏ ବର୍ଷା ଘଣ୍ଟାଏ ଧରି ଲଗାତାର ଭାବେ ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, ତାର ପରବର୍ତ୍ତୀର ସ୍ଥିତି ଆପଣ ଦେଖିପାରୁଥିବେ। ଅଞ୍ଚଳରେ ପୁରା ଆଣ୍ଠୁଏରୁ ଉପରେ ପାଣି ରହିଛି। ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯିବା ଆସିବା କରୁଛନ୍ତି ବା ଯେଉଁମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଦେଖିଥିଲୁ ଦୁଇଟି ବାଇକ୍ ମଧ୍ୟ ରାସ୍ତାରେ ବୁଡ଼ି ଯାଇଥିଲା। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ଆପଣ ପୁରା ଦୃଶ୍ୟ ଦେଖୁ, ଆଣ୍ଠୁଏ ଉପରେ ସମସ୍ତଙ୍କ ଆଣ୍ଠୁଏ ଉପରେ ପାଣି ରହିଛି। ଯେହେତୁ ଏଇ ଲଗାଣ ବର୍ଷା ତ ନୁହେଁ, ଯେଭଳି ଭାବରେ ବିସି ମଧ୍ୟ ପୂର୍ବରୁ କହୁଥିଲା କି ବର୍ଷା ଆସିବା ପୂର୍ବରୁ ଡ୍ରେନେଜ୍ କାମ ସାରିବ, ପାଣି କୌଣସି ବି ଜାଗାରେ ଅଟକିକି ରହିବନି। କିନ୍ତୁ ଦେଖନ୍ତୁ, ଅସରାଏ ବର୍ଷା ଯାହାକି ଅଧଘଣ୍ଟା ଲଗାଣ ବର୍ଷାରେ ପରିସ୍ଥିତି ପୁରା ବେହାଲ ହୋଇଯାଇଛି। ଅଞ୍ଚଳରେ ପୁରା ପାଣି ଜମିକି ରହିଛି ଏବଂ ଯେଉଁ ଆପାର୍ଟମେଣ୍ଟ ରହିଛି ବା ଯେଉଁ ଘରଗୁଡ଼ିକ ରହିଛି, ସମସ୍ତଙ୍କ ଘର ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏବଂ ଯେଉଁମାନେ ଯାଉଛନ୍ତି, ଆପଣ ପୁରା ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଜଣେ ସାଇକେଲ ନେଇକି ଜଣେ ବ୍ୟକ୍ତି ଯାଉଛନ୍ତି, ଆପଣ ଦେଖୁଥିବେ ତାଙ୍କ ଆଣ୍ଠୁ ଉପରେ ପାଣି ରହିଛି। ଗୋଟେ ବିପଜ୍ଜନକ ଅବସ୍ଥାରେ ୟା ଭିତରେ ପାଣି ଭିତରେ ସମସ୍ତେ ଯିବା ଆସିବା କରୁଛନ୍ତି। କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଯେଉଁ ଲଗାଣ ବର୍ଷା ହେଲା, କେତେବେଳୁ ଏ ପାଣି ଜମିଲାଣି? ଯେଉଁ ବର୍ଷାଟି ହେଉଥିଲା କେତେବେଳୁ ପାଣି ଜମିଲାଣି? ଇଏ ତ ବର୍ଷା ହଉ ହଉ ଏମିତି ପାଣି ଆଉ ଜମିବ କ'ଣ? ଇଏ ତ ମାନେ ଏବେ ବେଳି ନୁହଁ, ଯେତେବେଳେ ବି ବର୍ଷା ହେଲା ଏମିତି ପାଣି। ଆ ପାଇଁ ପ୍ରତିକ୍ରିୟା କିଛି ନାହିଁ, ଆ ପାଇଁ ପ୍ରତିକ୍ରିୟା କରିବେ ଯଦି ପ୍ରଶାସନ କରିବେ, ଆ ପାଇଁ ଆଉ ପ୍ରତିକାର କିଛି ନାହିଁ। ଯେତେବେଳେ ବିଏମ୍ସି ମଧ୍ୟ କହୁଥିଲା କି ବର୍ଷା ପୂର୍ବରୁ ସବୁ କିଛି ସମାଧାନ ହୋଇଯିବ, ଆଉ ଚଳିତ ବର୍ଷ ବର୍ଷାରେ ପାଣି ରହିବନି, ଡ୍ରେନେଜ୍ ସମସ୍ୟା ଦେଖାଯିବନି, କିନ୍ତୁ ଏ ଆଜି ଗୋଟିଏ ଦିନର, ଆଜି ମୌସୁମୀ ଆସିଛି, ଅଧଘଣ୍ଟା ବର୍ଷାରେ ଇଏ ବିଏମ୍ସି ଏଇଟା ଖରାଦିନରୁ ଆଗରୁ ସଫା କରିବାର ଥିଲା, ଏପର୍ଯ୍ୟନ୍ତ ଯେହେତୁ ସଫା ନ ହେଇଛି, ପାଣି ଅଟୋମେଟିକାଲିରେ ରହିବ ଏଇଟା ଆଉ। ଏଠାରେ ଆଉ କିଛି ମେନ୍ ହେଲା ବିଏମ୍ସି ଉପରେ କଥା, ବିଏମ୍ସି ଯେତେ ଜଲ୍ଦି ସଫା କରିବ ପାଣି ନିଷ୍କାସନ ସେତେ ଜଲ୍ଦି ହେବ ଭାବରେ। ଆଉ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣ ପୁରା ଯଦି ଭିଜୁଆଲରେ ନିବେଦିତା ଦେଖିପାରୁଥିବେ, ଯେଉଁ କଲେଜ ବା ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯେତେବେଳେ ଫେରୁଛନ୍ତି ସ୍ଥିତି ଦେଖିପାରୁଥିବେ, ଆଗରେ ମଧ୍ୟ ଗୋଟେ କାର୍ଟି ଅଟକି ଯାଇଛି, ଆଗକୁ ଯାଇପାରୁନି କି ପଛକୁ ଆସିପାରୁନି, କାରଣ ବର୍ତ୍ତମାନ ଘରେ ନ ପଶୁଣୁ ଚାଳ ବାଜିଲାଣି। ସେଇଭଳି ଯେ ସାମାନ୍ୟତମ ବର୍ଷାରେ ତା ପୁଣି ମୌସୁମୀ ଆସୁ ଆସୁ ହିଁ ଅବସ୍ଥା ରାଜଧାନୀର ଓଲଟାଉନୁ। ଚିତ୍ର ଆମ ପ୍ରତିନିଧି ଚିନ୍ମୟୀ ଆପଣଙ୍କୁ ଦେଖାଉଥିଲେ ଯେ ବର୍ତ୍ତମାନ ସେଠାରେ କେମିତି ଜଳବନ୍ଦୀ ଅବସ୍ଥା, ଲୋକେ କେମିତି ପାଣି ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି।